ସ୍ୱାଗତମ ବନ୍ଧୁମାନେ, ସରସ୍ୱତୀ ଶିଶୁ ମନ୍ଦିର ମୁଣ୍ଡମରାଇର ବିଦ୍ୟା ସଂସ୍କାର ଉତ୍ସବକୁ ଆପଣମାନଙ୍କୁ ସ୍ୱାଗତ। ଏଇ ହେଉଛି ସରସ୍ୱତୀ ଶିଶୁ ମନ୍ଦିର ମୁଣ୍ଡମରାଇ। ବାହ୍ୟ ପରିବେଶରେ ସୁସଜ୍ଜିତ ବିଦ୍ୟା ସଂସ୍କାର ଉତ୍ସବରେ ନୂତନ ରୂପେ ନାମ ଲେଖାଇଥିବା ଶିଶୁମାନଙ୍କୁ ବିଦ୍ୟା ସଂସ୍କାର ରୂପକ ଏକ ପୂଜାର୍ଚ୍ଚନାରେ ସୁସ୍ୱାଗତ କରାଯାଇଥାଏ। ଗୁରୁମାମାନଙ୍କ ଦ୍ୱାରା ସୁସଜ୍ଜିତ ଝୋଟି ଏବଂ ନୂତନ ଶିଶୁ ଏବଂ ଅଭିଭାବିକାମାନଙ୍କୁ ସ୍ୱାଗତ କରିବା ନିମନ୍ତେ ବିଦ୍ୟାଳୟର ସମ୍ମୁଖ ଦ୍ୱାରରେ ଗୁରୁମାମାନେ ଉପସ୍ଥିତ ଅଛନ୍ତି। ଶିଶୁମାନଙ୍କର ପଞ୍ଜୀକରଣ କରିବା ପାଇଁ ଏଠାରେ ଶିଶୁ ବାଟିକା ପ୍ରମୁଖ ଗୋଲାପୀ ଗୁରୁମା ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ବୌଦ୍ଧିକ ମଣ୍ଡପକୁ। ଏଇ ହେଉଛି ଆମର ବୌଦ୍ଧିକ ମଣ୍ଡପ। ଏଠାରେ ନୂତନ ରୂପେ ନାମ ଲେଖାଇଥିବା ଶିଶୁମାନେ ସେମାନଙ୍କର ବିଦ୍ୟା ଆରମ୍ଭ କରିବା ପାଇଁ ବିଦ୍ୟା ସଂସ୍କାର ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ମାଆମାନେ ମଧ୍ୟ ସେମାନଙ୍କୁ ସହଯୋଗ କରୁଛନ୍ତି। ଗାୟତ୍ରୀ ପରିବାର ତରଫରୁ ଆମ ବିଦ୍ୟାଳୟରେ ବିଦ୍ୟା ସଂସ୍କାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିଶୁମାନଙ୍କର ମନୋରଞ୍ଜନ ପାଇଁ ବିଦ୍ୟାଳୟକୁ ବେଲୁନରେ ସଜ୍ଜିତ କରାଯାଇଛି, ଯାହାଦ୍ୱାରା ଶିଶୁମାନେ ଅଧିକ ଆକୃଷ୍ଟ ହୋଇପାରିବେ ଏବଂ ଏହାର ବାହ୍ୟ ପରିବେଶ ସୁସଜ୍ଜିତ, ତା ସହିତ ବଗିଚା ଅତ୍ୟନ୍ତ ମନୋହର ହୋଇଥାଏ। ଏହା ମୁଣ୍ଡମରେଇର କୋଠାରୀ ନିକଟସ୍ଥ ରେ ଅବସ୍ଥିତ। ଏହି ଶିଶୁ ମନ୍ଦିର ନୂତନ ନାମଲେଖା ଜାରି ରହିଛି, ନାମ ଲେଖାଇ ପାରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍